ବ୍ୟାଗ୍ର ବିକଳ୍ପ ବାୟୋଡିଗ୍ରେଡେବୁଲ୍ ବ୍ୟାଗ୍। ସରକାରଙ୍କ ପଲିଥିନ୍ ବ୍ୟାନ୍ କ୍ୟାମ୍ପେନ୍ରେ ସାମିଲ ରାଜଧାନୀ ଯୁବକ। ବାୟୋଡିଗ୍ରେଡେବୁଲ୍ ବ୍ୟାଗ୍ ପ୍ରସ୍ତୁତ କରି ଦେଉଛନ୍ତି ସଚେତନତାର ବାର୍ତ୍ତା। ପଲିଥିନ୍ ଏକ ଏମିତି ପଦାର୍ଥ ଯାହା ସହଜରେ ନଷ୍ଟ ହୋଇନଥାଏ, କିନ୍ତୁ ଏହାରି ମଧ୍ୟରେ ରାଜଧାନୀ ଭୁବନେଶ୍ୱର ପଟିଆ ଅଞ୍ଚଳର ଯୁବ ଉଦ୍ୟୋଗୀ ଆରମ୍ଭ କରିଛନ୍ତି ବାୟୋଡିଗ୍ରେଡେବୁଲ୍ ବ୍ୟାଗ୍, ଯାହା ପ୍ଲାଷ୍ଟିକ୍ ପଲିଥିନ୍ର ବିକଳ୍ପ ଭାବେ ବ୍ୟବହାର କରାଯାଇପାରିବ। 70% କଟନ୍ ଏବଂ 30% ପ୍ଲାଷ୍ଟିକ୍ରେ ନିର୍ମିତ ଏହି ବ୍ୟାଗ୍ ପରିବେଶ ଉପଯୋଗୀ ହୋଇଥିବା ବେଳେ ପଲିଥିନ୍ ବ୍ୟବହାର ରୋକିପାରିବ। ଏହାଦ୍ୱାରା ଏକ ସୁସ୍ଥ ସମାଜ ଗଠନ ହେବା ସହ ଅନେକ ଜୀବଜନ୍ତୁଙ୍କ ଜୀବନ ବଞ୍ଚିପାରିବ ବୋଲି ଜଣାପଡ଼ିଛି। ଓଡ଼ିଶାର ପିଲା, ମୁଁ ବାହାରେ ପାଠ ପଢ଼ୁଥିଲି, ତାପରେ ଚାକିରି ଫାକିରି କରୁଥିଲି, ତାପରେ ଦେଖିଲି କି ଓଡ଼ିଶାରେ ଯଦି କିଛି କରିଲେ ଆଉ ମହିଳାମାନଙ୍କୁ କି ଦିବ୍ୟାଙ୍ଗମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଲେ ସେଇଟା ଗୋଟେ ମନର ସାଟିସ୍ଫାକ୍ସନ୍, ପ୍ଲସ୍ ଆମେ ଗୋଟେ ଏନ୍ଭାୟରମେଣ୍ଟ କଜ୍ ପାଇଁ ବି ଲାଗିଛୁ ଜିନିଷଟା, କି ଅଲଗା ଅଲ୍ଟରନେଟିଭ୍ କ୍ୟାରି ବ୍ୟାଗ୍ ହେଲେ ଲୋକ ବି ସେଇଥିରେ ବେନିଫିଟେଡ଼ ହେବେ। ଯେମିତି ଆଗରୁ ପ୍ଲାଷ୍ଟିକ୍ ବ୍ୟାଗ୍ରେ, ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାଗ୍ରେ ନେଉଥିଲେ, ଯେଉଁଟାକି ଏନ୍ଭାୟରମେଣ୍ଟକୁ ପଲ୍ୟୁଟ୍ କରୁଛି, ଇଏ କରୁଛି, ବାୟୋଡିଗ୍ରେଡେବୁଲ୍ ନୁହଁ, ଏଇଟା ତା'ର ଅଲ୍ଟରନେଟିଭ୍। ତ ଏଇ ବେସିସ୍ରେ ଆମେ ଏଇଟା ଷ୍ଟାର୍ଟ କରୁଛୁ। ଏଥିରେ ଦୁଇଟା ଆପଣଙ୍କ ସୋସାଇଟିକୁ ବି ଏଇଟା ମାନେ ଏନ୍ଭାୟରମେଣ୍ଟକୁ ବି ଏଇଟା ପଜିଟିଭ୍ ଇମ୍ପାକ୍ଟରେ ପକାଉଛି, ଆଉ ସୋସାଇଟିକୁ ଆପଣ କିଛି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ବି ଦେଉଛନ୍ତି, ଆଉ ନିଜେ ସେଲ୍ଫ ଏମ୍ପ୍ଲୟଡ଼। ପ୍ରାଇସ୍ ୟାର ତ ରିଜନେବୁଲ୍ ଅଛି, ଏଇଟା ବେଶୀ ଏକ୍ସପେନ୍ସିଭ୍ ନୁହଁ, ପ୍ଲସ୍ ୟାର ଷ୍ଟ୍ରେଙ୍ଥ ବି ଭଲ ଅଛି। ମୁଁ କରୋନା ଟାଇମ୍ରେ 5 ମାସ ଘରେ ବସିଲି, ଏଭଳିଆ ଗୋଟେ ସଂସ୍ଥା ମିଳିବାରୁ ମୁଁ ଏଠି କାମ କରିପାରୁଛି, ଆଉ ମୋ ପରିବାର ବି ମୁଁ ପୋଷିପାରୁଛି। ଏଭଳିଆ ସଂସ୍ଥା ଗୋଟେ ମିଳିବାରୁ ମୁଁ ବହୁତ ଖୁସି ଅଛି। ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ଆଉ ଏଇଟା ଯେମିତି ପଲିଥିନ୍ ତ ମାଟିରେ ମିଶିପାରୁନି, ଆଉ ଏଇ ଯେଉଁ ଏଇ ପଲିଥିନ୍ ଯେ ମାଟିରେ ମିଶିପାରୁଛି। ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ 1 ଲକ୍ଷରୁ ଅଧିକ ପଶୁପକ୍ଷୀ, ଗାଈଗୋରୁ, ଜଳଜୀବ ପଲିଥିନ୍ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶାରେ ପଲିଥିନ୍ ବ୍ୟବହାର ଉପରେ ବ୍ୟାନ୍ ନେଇ 2019 ଅକ୍ଟୋବର 2 ତାରିଖରେ ଘୋଷଣା କରାଯାଇଥିଲା। ତେବେ ଏହି ଘୋଷଣାକୁ ଏଥିମଧ୍ୟରେ 2 ବର୍ଷ ପୂରିବାକୁ ବସିଥିଲେ ମଧ୍ୟ ଆଜି ବି ପଲିଥିନ୍ର ବହୁଳ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳୁଛି। ପଲିଥିନ୍ ବ୍ୟବହାର ନ କରିବାକୁ ନେଇ ସରକାରୀ ସ୍ତରରେ ସଚେତନତା କରାଯାଇଥିଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟାଗ୍ ୟୁଜ୍ କରନ୍ତୁନି, ବହୁତ ଖରାପ ଏନ୍ଭାୟରମେଣ୍ଟ ପାଇଁ। ଆମର ଆଉ 5-6 ବର୍ଷ ପରେ ଅବସ୍ଥା ଯାହା ହେବ ବହୁତ ଖରାପ ହେବ। ଏଇ ଯେଉଁ ବ୍ୟାଗ୍ଟାର ସେମାନେ ତା'ର ୱେଟ୍ ବି ନେଇପାରିବ, ଓକେ, କାଗଜରେ ଫାଟି ଯାଇପାରେ, ଆପଣଙ୍କର ଲିକ୍ ହୋଇପାରେ, ଏଇ ବ୍ୟାଗ୍ ସେ ୱେଟ୍ ନେଇପାରିବ, ବିଭିନ୍ନ ସାଇଜ୍ର ଅଛି, ଆପଣ ତାକୁ ରିୟୁଜେବୁଲ୍ କରିପାରିବେ। ତେଣୁ ମୋର ବିନୀତ ଅନୁରୋଧ, ମୋର ବହୁତ ଅନୁରୋଧ, ଆପଣମାନେ ଦୟାକରି ପ୍ଲାଷ୍ଟିକ୍ ଆଉ ୟୁଜ୍ କରନ୍ତୁନି। ମୋଦିଜୀ ଯେମିତି କହିଛନ୍ତି ମନ୍ କି ବାତ୍ରେ ଲାଷ୍ଟ ଇୟର୍ ଯେ 2021 ପୁରା ବ୍ୟାନ୍ ହେବା ଦରକାର, ପ୍ଲିଜ୍ କୋଅପରେଟ୍ କରନ୍ତୁ। ଅନ୍ୟପଟେ ଏହି ବାୟୋଡିଗ୍ରେଡେବୁଲ୍ ବ୍ୟାଗ୍ ନିର୍ମାଣ କରି ରାଜଧାନୀରେ ଯୁବ ଉଦ୍ୟୋଗୀ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକ ଗରିବ ଅସହାୟଙ୍କୁ ମଧ୍ୟ ଦେଇଛନ୍ତି ରୋଜଗାର। ଗୋଟିଏ ପଟେ ପଲିଥିନ୍ର ବ୍ୟବହାର ବହୁଳ ଭାବେ ବଢ଼ି ଚାଲିଥିବା ବେଳେ ରାଜଧାନୀର ଏହି ଯୁବ ଉଦ୍ୟୋଗୀଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।